ଆଜିର ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଅଛି। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷଣ ଟ୍ରାକର ଆପ୍ ବିଷୟରେ କିଛି ଜାଣିବା। ତ ଦେଖନ୍ତୁ, ତା ପାଇଁ ମୁଁ ପୋଷଣ ଟ୍ରାକର ଆପ୍କୁ ଗଲି। ପୋଷଣ ଟ୍ରାକର ଆପ୍କୁ ଗଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଏହାର ଇଣ୍ଟରଫେସ୍ ଅଛି। ପୋଷଣ ଟ୍ରାକର ତା ତଳେ ଦେଇଛି ବେନିଫିସିଆରୀ ରେଜିଷ୍ଟ୍ରେସନ୍, ହୋମ୍ ଭିଜିଟ୍ ସେଡ୍ୟୁଲର, ତା ତଳେ ଦେଇଛି ବାମ ପଟକୁ ହୋମ୍, AWC ଷ୍ଟାଟସ୍, AWC ଇନଫ୍ରାଷ୍ଟ୍ରକ୍ଚର ଏବଂ ମୋର୍ ଦେଇଛି। ତ ଆଜି ଆମେ ଏସବୁ ବିଷୟରେ ଜାଣିବା। ତ ଦେଖନ୍ତୁ, ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଆମେମାନେ ଏହି ଆପ୍ ବିଷୟରେ ଜାଣିବା ପାଇଁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଏହିଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆମକୁ ହୋମ୍ରେ ଦୁଇଟି ଜିନିଷ ଦେଇଛି, ବେନିଫିସିଆରୀ ରେଜିଷ୍ଟ୍ରେସନ୍ ଏବଂ ହୋମ୍ ଭିଜିଟ୍ ସେଡ୍ୟୁଲର ଦେଇଛି। ତ ଆମେ ଏହା ବିଷୟରେ ପରେ ଟିକେ ଜାଣିବା। ଆମେ ପ୍ରଥମେ ଜାଣିବା AWC ଷ୍ଟାଟସ୍, AWC ଇନଫ୍ରାଷ୍ଟ୍ରକ୍ଚର ଏବଂ ମୋର୍ ବିଷୟରେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆମେ AWC ଷ୍ଟାଟସ୍କୁ ଯିବା। AWC ଷ୍ଟାଟସ୍କୁ ଗଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ଆସିଲା ଆଡ୍ ନ୍ୟୁ ଚେକ୍ ଲିଷ୍ଟ। ଠିକ୍ ଅଛି। ତ ଆମେ ଆଡ୍ ନ୍ୟୁ ଚେକ୍ ଲିଷ୍ଟକୁ ଆମେ କ୍ଲିକ୍ କରିବା। ଆଡ୍ ନ୍ୟୁ ଚେକ୍ ଲିଷ୍ଟକୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆମର ରିସେଣ୍ଟ ଡେଟ୍, ଡେ ଏବଂ ମନ୍ଥ ଆମକୁ ଏଠି ଶୋ କରୁଛି। ଠିକ୍ ଅଛି। ସଟରଡେ 25 ସେପ୍ଟେମ୍ବର 2021। ଏହାକୁ ଯଦି ଇଂରାଜୀରେ ଆମକୁ ପଢ଼ିବା ପାଇଁ ଅସୁବିଧା ହେଉଥାଏ, ତାହେଲେ ଏଠି ଆମକୁ ଦେଖନ୍ତୁ ଡାହାଣ ପଟରେ ଟପ୍ରେ ଉପରେ ଦିଆହେଇଛି ଇଂରାଜୀର ଲେଟର୍ଟେ ଲେଖା ହେଇଛି ଏ ଏବଂ ହିନ୍ଦୀର ଲେଟର୍ଟେ ଲେଖା ହେଇଛି ଅ। ତ ଏହା ଉପରେ ଆମେ ଛୁଇଁବା ଏବଂ ଆମର ଲାଙ୍ଗୁଏଜଟା ଆମେ ଏଠି ଚେଞ୍ଜ କରିପାରିବା। ଏଠି ଆମକୁ 12 ପ୍ରକାର ଲାଙ୍ଗୁଏଜ ଦେଇଛି, ଇଂଲିଶ, ହିନ୍ଦୀ, ଏହିଭଳି ଓଡ଼ିଆ, ପଞ୍ଜାବୀ, ମରାଠୀ, ଏହିଭଳି ଆମକୁ 12 ପ୍ରକାରର ଆମକୁ ଏଠି ଭାଷା ଦେଇଛି। ତ ଆମକୁ ଯେଉଁ ଭାଷା ସୁଇଟେବୁଲ୍ ଲାଗୁଛି ଆମେ ତାକୁ ଆମେ ଚୁଜ୍ କରିବା। ମନେକର ଏଠି ମୁଁ ଚୁଜ୍ କଲି, ପସନ୍ଦ କଲି ଓଡ଼ିଆ ଭାଷାକୁ, ତ ମୁଁ ଓଡ଼ିଆ ଉପରେ ଛୁଇଁବି। ଓଡ଼ିଆ ଉପରେ ଛୁଇଁଲା ପରେ ଦେଖିପାରୁଥିବେ ଏଠି ଯାହା ବି ଦେଖିବ ତାହା ଦେଖନ୍ତୁ ଏବେ ହେଇଗଲା ସଟରଡେ 25 ସେପ୍ଟେମ୍ବର 2021 ଏବଂ ମୋତେ ଏଠି କ'ଣ କଲା, ବର୍ତ୍ତମାନ ପୂର୍ବରୁ ଯାହା ଓଡ଼ିଆରେ ଦେଖୁଥିଲା ତାହା ଏବେ ପୂର୍ବରୁ ଯାହା ଇଂରାଜୀରେ ଦେଖୁଥିଲା ତାହା ଏବେ ଓଡ଼ିଆରେ ଦେଖୁଛି। ଠିକ୍ ଅଛି। ତ ଦେଖନ୍ତୁ ଏଠି AWCର ସ୍ଥିତି, AWC ଷ୍ଟାଟସ୍ରେ ପ୍ରଥମେ ଅଛି ସ୍ୱଚ୍ଛତା ଏବଂ ସୁରକ୍ଷା। ଠିକ୍ ଅଛି। ସ୍ୱଚ୍ଛତା ଏବଂ ସୁରକ୍ଷା। ତ ଦେଖନ୍ତୁ ପ୍ରଥମେ ଏଠି ଆମକୁ କିଛି ପ୍ରଶ୍ନ ଦେଇଛି ସ୍ୱଚ୍ଛତା ଏବଂ ସୁରକ୍ଷା ଉପରେ। ଦେଖନ୍ତୁ AWC ଷ୍ଟାଟସ୍ ଅର୍ଥାତ୍ ହେଲା ଆମର ଯେଉଁ AWC ଅଛି, ଆମର ଯେଉଁ ବିଲ୍ଡିଂ ଅଛି ତାର ସ୍ଥିତି ବର୍ତ୍ତମାନ କ'ଣ ଅଛି। ଠିକ୍ ଅଛି। ତ ଦେଖନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ପରିସର ପ୍ରତିଦିନ ସଫା କରାଯାଏ। ଯଦି ପ୍ରତିଦିନ ସଫା କରାଯାଏ ତାହେଲେ ଆମେ ହଁ ଉପରେ କ୍ଲିକ୍ କରିବା। ଯଦି ପ୍ରତିଦିନ ସଫା କରାଯାଏ ନାହିଁ ତାହେଲେ ଆମେ ନା ଉପରେ କ୍ଲିକ୍ କରିବା। ଠିକ୍ ସେହିଭଳି ରୋଷେଇ ଘର ସଫା ରହିଲା, ଅର୍ଥାତ୍ ଯଦି ହଁ ତାହେଲେ ହଁ ଉପରେ କ୍ଲିକ୍ କରିବା, ନା ତାହେଲେ ଆମେ ନା ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ ହଁ ଉପରେ କ୍ଲିକ୍ କରି ଏଇଟା ଆମେ ସବୁଦିନ ରୋଷେଇ ଘର ବି ସଫା କରୁଛୁ। ହଁ। ଶୌଚାଳୟ ପ୍ରତିଦିନ ପରିଷ୍କାର ରଖାଯାଇଥିଲା ଏବଂ ସଫା କରାଯାଇଥିଲା। ଯଦି ହଁ ତାହେଲେ ଆମେ ହଁ ଉପରେ କ୍ଲିକ୍ କରିବା। ହଁ। ଠିକ୍ ଅଛି। ସଂରକ୍ଷଣ କ୍ଷେତ୍ର ପରିଷ୍କାର ଏବଂ ରୋଡେଣ୍ଟସ୍ ଏବଂ କୀଟନାଶକ ମୁକ୍ତ କରାଯାଇଥିଲା। ହଁ। ଠିକ୍ ଅଛି। ତ ଏହିଭଳି ଆମେ କ'ଣ କରିବା, ଆମେ ଯେଉଁ ଅଛି ଆମର ତଲକୁ ତଲ ଯାହା ପ୍ରଶ୍ନ ଆମକୁ ଦିଆହେଇଛି ସେ ପ୍ରଶ୍ନରେ ଆମେ ଉତ୍ତର ଦେବା ହଁ ଏବଂ ନାରେ। ତାପରେ ଆମକୁ ତଲେ ଦେଇଛି ଦେଖନ୍ତୁ ଜାରି ରଖନ୍ତୁ। ଠିକ୍ ଅଛି। ଅର୍ଥାତ୍ କଣ୍ଟିନ୍ୟୁ, ଅର୍ଥାତ୍ ଆମେ ଜାରି ରଖ ଉପରେ ଆମେ ବା କଣ୍ଟିନ୍ୟୁ ଉପରେ ଆମେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଦେଇଛି, ସ୍ୱଚ୍ଛତା ଏବଂ ସୁରକ୍ଷା ବିଷୟରେ ଆମକୁ କିଛି ପ୍ରଶ୍ନ ପଚାରିଛି। ତାପରେ ଜାରି ରଖ ଉପରେ ଆମେ ଛୁଇଁଲା ପରେ ଏହା ବର୍ତ୍ତମାନ ଟପିକ୍ଟା ବଦଳିଯିବ। ଠିକ୍ ଅଛି। ସ୍ୱଚ୍ଛତା ଏବଂ ସୁରକ୍ଷା ଉପରକୁ ଚାଲିଯିବ ଏବଂ ତା ତଳେ ଆମକୁ ଖାଦ୍ୟ ସୁରକ୍ଷା ଏବଂ ନିୟନ୍ତ୍ରଣକୁ ନେଇକି ଆମକୁ କେତୋଟି ପ୍ରଶ୍ନ କରିବ। ଠିକ୍ ଅଛି। ଖାଦ୍ୟ ସୁରକ୍ଷା ଏବଂ ନିୟନ୍ତ୍ରଣକୁ ନେଇକି ଆମକୁ କିଛି ପ୍ରଶ୍ନ କରିବ। ଦେଖନ୍ତୁ ରନ୍ଧନ କ୍ଷେତ୍ର ପରିଷ୍କାର। ଆମର ଯେଉଁ ରନ୍ଧନ କ୍ଷେତ୍ର ଅଛି ଆମର
ତାକୁ ଆମେ ପରିଷ୍କାର ରଖୁଛୁ କି, ଯଦି ହଁ ଆମେ ହଁ ଉପରେ କ୍ଲିକ୍ କରିବା। ବାସନ ଏବଂ ଉପକରଣ ସଫା, ଆମେ ହଁ କି ନା ଆମେ ବାସନ ଏବଂ ଉପକରଣ ପ୍ରତିଦିନ ସଫା କରୁଛୁ, ତ ଆମେ ହଁ ଉପରେ କ୍ଲିକ୍ କରିବା। ଏହିପରି ଆମେ କ'ଣ କରିବା, ତଳକୁ ଯିବା। ତାପରେ ଦେଖନ୍ତୁ ଚିହ୍ନିବା ଗୁଣ୍ଡ, ହଁ ଯଦି ଆମେ ହଁ ତାହେଲେ ହଁ ଉପରେ। ଏଠି ଦେଖନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ନିର୍ଦ୍ଦେଶାବଳୀ ଅନୁଯାୟୀ ମାନର ଗୁଣ ସ୍ଥାନୀୟ ଭାବରେ କ୍ରୟ ହୋଇଥିବା ଉପାଦାନ ଗୁଡ଼ିକ କ'ଣ କ'ଣ ଆମର କ୍ରୟ ହୋଇଥିଲା। ତେଲ କ୍ରୟ ହୋଇଥିଲା, ଆୟୋଡ଼ିନ ଲୁଣ କ୍ରୟ ହୋଇଥିଲା, ତାପରେ ସତେଜ ପନିପରିବା ଆମେ କିଣିଥିଲୁ, ଠିକ୍ ଅଛି। ତାପରେ ଡାଲି, ଚିନି, ତାପରେ ବ୍ୟକ୍ତିଗତ ସ୍ୱଚ୍ଛତା ରକ୍ଷଣାବେକ୍ଷଣ, ଉପଯୁକ୍ତ ବ୍ୟକ୍ତିଗତ ଆଚରଣ, ହାତ ଧୋଇବା ଅଭ୍ୟାସ ଅନୁଯାୟୀ କରାଯାଇଥିଲା, ପୁଷ୍ଟିସାର, ପରିଷ୍କାର ପ୍ଲେଟ୍ ଏବଂ ପାତ୍ରରେ ପରିବେଷଣ କରାଯାଇଥିଲା, ଅତିରିକ୍ତ ଖାଦ୍ୟ ବର୍ଜ୍ୟବସ୍ତୁ ସଠିକ୍ ଏବଂ ନିରାପଦରେ ନିଷ୍କାସିତ ହୁଏ, ଠିକ୍ ଅଛି। ଦିନର କାମ ପରେ କେନ୍ଦ୍ର ସଫା ହେଲା, ହଁ କି ନା ତାହା ଆମେ କ୍ଲିକ୍ କରିବା। ତାପରେ ଆମେ ପୁଣି ଥରେ ସେ ଜାରି ରଖ ଉପରେ ଆମେ କ୍ଲିକ୍ କରିବା। ତାପରେ ଜାରି ରଖ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ତା ତଳେ ଖାଦ୍ୟ ସୁରକ୍ଷା ଏବଂ THR ନିୟନ୍ତ୍ରଣ, THR ଉପରେ କିଛି ପ୍ରଶ୍ନ ପଚାରିଲା। ନିର୍ଦ୍ଦେଶାବଳୀ ଅନୁଯାୟୀ WW ଦ୍ୱାରା ଖାଦ୍ୟ ଗ୍ରହଣ କରାଯାଇଥିବା ଖାଦ୍ୟର ଗୁଣ, ହଁ କି ନା ତାହା ଉପରେ ଆମେ କ୍ଲିକ୍ କରିବା। ପୁଣି ଥରେ ସେ ଜାରି ରଖ ଉପରେ ଆମେ କ୍ଲିକ୍ କରିବା। ଜାରି ରଖ ଉପରେ କ୍ଲିକ୍ କଲା ପରେ ଆମକୁ କ'ଣ ଆସିବ, ରେକର୍ଡ଼ ଏବଂ ରେଜିଷ୍ଟର ଆସିବ। ତା ତଳେ ଅଛି ରେକର୍ଡ଼ ଏବଂ ସେ ଜାରି ରଖ ଉପରେ କ୍ଲିକ୍ କଲା ପରେ ରେକର୍ଡ଼ ଏବଂ ରେଜିଷ୍ଟର ଆସିବ। ତ ରେକର୍ଡ଼ ଏବଂ ରେଜିଷ୍ଟର ଉପରେ ଦେଖନ୍ତୁ ସେ କିଛି ପ୍ରଶ୍ନ କରିବ, ଠିକ୍ ଅଛି। ଷ୍ଟକ୍ ରେକର୍ଡ଼ ଗୁଡ଼ିକ ରକ୍ଷଣାବେକ୍ଷଣ, ହଁ କି ନା ଆମେ ତା ଉପରେ କ୍ଲିକ୍ କରିବା। ତାପରେ FCIରୁ ଦେଖନ୍ତୁ ରକ୍ଷଣାବେକ୍ଷଣ ସାମଗ୍ରୀର ଗୁଣବତ୍ତା ଉପରେ ସବିଶେଷ ବିବରଣୀ, ସ୍ଥାନୀୟ ଭାବରେ କିଣାଯାଇଛି, ଯଦି ଆପଣ ସ୍ଥାନୀୟ ଭାବରେ କିଣିଛନ୍ତି ହଁ କରିବେ, ନା କରିବେ, ଠିକ୍ ଅଛି। ପ୍ରକ୍ରିୟାକରଣ ୟୁନିଟ୍ରୁ ପ୍ରାପ୍ତ, ତାପରେ AWCର ସଫେଇ ଏଜେଣ୍ଟ, ସାବୁନ ଇତ୍ୟାଦି କ୍ରୟ କରିବାର ବିବରଣୀ ଅଛି, ଯଦି ଅଛି ତାହେଲେ ହଁ କରିବେ, ଯଦି ନାହିଁ ତାହେଲେ ନା କରିବେ। ତାପରେ ଏ ଯେଉଁ AWCର ସ୍ଥିତି ଅଛି ତାହା ଏଠି ଆମକୁ ସବମିଟ୍ କରିବାକୁ ପଡ଼ିବ। ଏଠି ଆଉ ସେ ଜାରି ରଖ ଅପସନ୍ଟା ଆମକୁ ଆସିବ ନାହିଁ, ଏଠି ଆମକୁ ସେ ସିଧାସଳଖ ସବମିଟ୍ ଅପସନ୍ଟା ମାରିବ। ଯଦି ଆମେ ସବମିଟ୍ ଅପସନ୍କୁ କ୍ଲିକ୍ କରିବା ତାହେଲେ ଏଠି ଆମର ସବମିଟ୍ ହେଇଯିବ, ଠିକ୍ ଅଛି। ତାପରେ ଏଇଟା ଥିଲା ଆମର AWCର ଷ୍ଟାଟସ୍ ଥିଲା, ଠିକ୍ ଅଛି। ବର୍ତ୍ତମାନ ଆମେ AWC ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଆମେ ଜାଣିବା। AWC ଇନଫ୍ରାଷ୍ଟ୍ରକ୍ଚରରେ ଦେଖନ୍ତୁ ଆମକୁ କ'ଣ କ'ଣ ମାଗୁଛି, ମୌଳିକ ଏବଂ ବିବରଣୀ, ମୌଳିକ ଏବଂ ମୂଲ୍ୟ ବିବରଣୀ, ନିର୍ମାଣ ବିବରଣୀ, ନିର୍ମାଣ ସୁବିଧା ବିବରଣୀ, ନିର୍ମାଣ ମରାମତି ବିବରଣୀ, ନିର୍ମାଣ ଉନ୍ନୟନ ବିବରଣୀ, ଠିକ୍ ଅଛି। ନିର୍ମାଣ ଉନ୍ନୟନ ବିବରଣୀ। ତ ଏସବୁ ଡାଟା ଆମକୁ ଏଠି AWC ଇନଫ୍ରାଷ୍ଟ୍ରକ୍ଚରର ଏସବୁ ଡାଟା ଏଠି ଆମକୁ ଦେଖନ୍ତୁ ଦେବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ AWC କୋଡ଼୍, ଏହା ଅଟୋମେଟିକ୍ ଆମର ସେଭ୍ ହୋଇକି ଅଛି, ଏହାକୁ ଆଉ ଆମକୁ ଦେବାକୁ ପଡ଼ିବ ନାହିଁ। ମାଲିକାନା ନିର୍ମାଣ, ତଥା ସେଇଟା ଭଡ଼ାରେ ରହୁଛନ୍ତି କି ମାନେ ମାଲିକାନା, ଠିକ୍ ଅଛି। ତାପରେ ଆମକୁ ଏଠି କମ୍ୟୁନିଟି ବିଲ୍ଡିଂ ଦେଇଛି, ସ୍କୁଲ, ପଞ୍ଚାୟତ, ଓପନ୍ ସ୍ପେସ୍, ଅଦର। ଦେଖନ୍ତୁ ଏଠି ଗୋଟେ ଓପନ୍ ସ୍ପେସ୍ ଆମକୁ ଦେଇଛି। ଆମେ ଓପନ୍ ସ୍ପେସ୍ ବର୍ତ୍ତମାନ ପୂର୍ବରୁ ଆପଣମାନେ ଜାଣିଥିବେ ଗଛ ତଳେ ଯେଉଁ ଶିକ୍ଷାଦାନ କରାଯାଇଥିଲା ସେଇଟା ହେଲା ଓପନ୍ ସ୍ପେସ୍ ଶିକ୍ଷାଦାନ, ଠିକ୍ ଅଛି। ତ ଆମେ ଓପନ୍ ସ୍ପେସ୍ ତ ବର୍ତ୍ତମାନ କେହି କରୁନାହାନ୍ତି। ଆମେ ଯଦି କମ୍ୟୁନିଟି ବିଲ୍ଡିଂରେ ଆମେ ଯଦି କରୁଛୁ କ୍ଲାସ୍ଟା, ତାହେଲେ ଆମେ ସ୍କୁଲ, ପଞ୍ଚାୟତ, ଓପନ୍ ସ୍ପେସ୍ କିମ୍ବା ସେଇଟା ଅଦର ଯଦି, ତାହେଲେ ଆମେ ଅଦରରେ ଛୁଇଁବା। ଯଦି ଆମେ ଭଡ଼ା ଦେଇକି ଯଦି ଆମେ ଏଠି କରୁଛୁ, ଭଡ଼ାକୁ ଆମେ ଛୁଇଁବା, ଠିକ୍ ଅଛି। ତାପରେ ଏଠି ଆମକୁ ଦେଇଛି ବର୍ଗ ଦେଇଛି। ଦେଖନ୍ତୁ ବର୍ଗରେ ଆମକୁ କ'ଣ କ୍ୟାଟାଗୋରୀ ଦେଇଛି, ସହରୀ, ଗ୍ରାମୀଣ କି ଆଦିବାସୀ ଲେଖା, ଯାହା ଆମର ଅଛି ସେଇଟା ଆମେ କ୍ଲିକ୍ କରିବା, ଠିକ୍ ଅଛି। ତାପରେ ଏଠି ଦେଇଛି ନୂତନ କୋଠା ମଞ୍ଜୁର ହୋଇଛି କି, ଆମ ପାଇଁ ନୂଆ ବିଲ୍ଡିଂ ଆସିଛି କି, ଯଦି ହଁ ଉପରେ କ୍ଲିକ୍ କରିବା, ନା ତାହେଲେ ନା ଉପରେ କ୍ଲିକ୍ କରିବା। ତାପରେ ଜାରି ରଖ, ପୁଣି ସେ ଜାରି ରଖ ଅପସନ୍ ଆସିବ, ସେ ଜାରି ରଖ ଅପସନ୍ ଉପରେ ଆମେ ପୁଣି ଥରେ ତାକୁ କ୍ଲିକ୍ କରିବା। ତାପରେ ଏଇଟା ଗଲା ଆମର କ'ଣ ଥିଲା, ଏଇଟା ମୌଳିକ ଏବଂ ମୂଲ୍ୟ ବିବରଣୀ ଥିଲା, ଠିକ୍ ସେହିଭଳି ନିର୍ମାଣ ବିବରଣୀ ଦେଖନ୍ତୁ। ତାପରେ ଜାରି ରଖକୁ ଆମେ ଛୁଇଁଲା ପରେ ଆମର ଆସିବ ନିର୍ମାଣ ବିବରଣୀ ଆସିବ। ନିର୍ମାଣ ବିବରଣୀରେ ଠିକ୍ ସେହିଭଳି କେତୋଟି ପ୍ରଶ୍ନ ଦେଇଛି। ତାପରେ ନିର୍ମାଣ ସୁବିଧା ବିବରଣୀରେ କେତୋଟି ପ୍ରଶ୍ନ ଦେଇଛି, ଠିକ୍ ସେହିପରି
निर्माण मरामती विवरण केतोटी प्रश्न देछि तापर निर्माण उन्नयन विवरण केतोटी प्रश्न देछि तापर हमको सबमिट मागिबो से सबमिट ऊपर आम क्लिक करवा तापर एठी देखंतु मोर ऑप्शन देछि अधिक तो अधिक रे आम कोन कोन करि पाइबा देखंतु हमर जहा इवेंट अछि एठी मन कर हम योगा डे आम योगा डे देखबे एठी आपण योगा डे हमर गोटे इवेंट अछि योगा डे ठीक अछि तापर आउ कोन देछि एमपिन पुनः सेट करंतु एटा गोटे भल ऑप्शन टे एठी देछि वर्तमान रो एमपिन हमको जदी किछि असुविधा हला पर लागुछि ताहले आमे एमपिन को एठी सेट करि परिबा वर्तमान एमपिन हमर जहा अछि ताको आमे एठी देबा 4 अंक विशिष्ट एमपिन तापर नुआ एमपिन आमे जहा करिबा को चाहूछु ताहा एठी देबा तापर आउ थरे से नुआ एमपिन आमे जहा करिबा को चाहूछु ताहा एठी आमे देबा एवं पुनः सेट करंतु ऊपर एठी आमे रिसेट ऊपर एठी इंग्रजी थिले रिसेट देखिबो ओडिया रे अछि पुनः सेट करंतु देछि ए पुनः सेट ऊपर आमे कोन करबा क्लिक करबा ताहले हमर जो एमपिन अछि ताहा हमर चेंज हो जिवो ठीक अछि तापर आ कोन देछि देखंतु एक समस्या अछि कि जदि हमर किछि समस्या अछि ऐप को नेकी ताहले एठी आमे देखि परिबा ठीक अछि तापर ए डब्ल्यूसी यूजर देखंतु एठी आमे किए यहाँ को आम यूज करें किए कहा कहार मोबाइल नंबर देखो यहाँ देती 3 जनकर मोबाइल नंबर जड़े अच्छी वर्कर अच्छी आउ जड़े हेल्पर अच्छी आउ जड़े एनएम अच्छा ठीक अच्छे एवं आम जदि आउ किसी जदि यूजर जोड़ा को चाहूँ ताहले यूजर जोड़तु आम क्लिक करवा ठीक अच्छे बर्तमान देखो आम आमर जदि किसी चेंज करार अच्छे अपडेट यूजर उपर आम क्लिक करवा ठीक अच्छे तो एतिकी आज रही वीडियो रे थिला वीडियोटी लॉन्ग हो पारे एणु आपण मैंने पोषण टाकर ऐपटी को आशा करुच्ची टिके बुझी पारिथिबे एमिति वीडियो सब पाइबा चैनल को दयाकर सब्सक्राइब कर दियंतु धन्यवाद।